ଦାନ୍ତ ଘଷୁ ଘଷୁ ମୁଁ ଇଏ କ'ଣ ଦେଖିଲି ତ ହଁ ସାଙ୍ଗମାନେ, ମୁଁ ଦାନ୍ତ ଘଷୁ ଘଷୁ ଦେଖେ ତ ଗୋଟେ ଗାଡ଼ିରେ ବାହାଘରିଆ ଟେଣ୍ଟ ଯାଉଛି। ମାନେ ସେଟା ବାହାଘରିଆ ଟେଣ୍ଟ ନଥିଲା, ଗୋଟେ ଲୋକଟି ମେଳାରେ ଦୋକାନ ଦିଏ ତ ତାହାରି ଟେଣ୍ଟ ଥିଲା। ତ ଦାନ୍ତ ଘଷି ଆସି ସାରିଲା ପରେ ମୋ ଜେଜେ ତାଙ୍କର ବସିକି ଖଇ ଖାଉଛନ୍ତି। ଖଇ ସହିତ ମିଠା ଆଉ ଗୁଡ଼ ଚିନି। ତ ମୋ ଜେଜେ ତ ତାଙ୍କ ଖାଦ୍ୟ ବସିକି ଖାଉଛନ୍ତି। ତ ମୋତେ ବି ସେଇ ଭିତରେ ବହୁତ ଜୋରରେ ଭୋକ ଲାଗିଥିଲା। ତ ମୋ ବୋଉ ମୋତେ ଆଣି ବେଲା ଆଉ ଥାଳିଆରେ କୋବି ବିମ୍ସ ଆଳୁ ଭଜା ଦେଇ ଯାଇଥିଲା। ତ ମୁଁ ସେଇ ଭିତରେ ମୁଢ଼ି ଢାଳି ଦେଇଛି। ମୁଢ଼ି ଢାଳି ସାରିଲା ପରେ ତ ମୁଁ ଲେଟ୍ ନକରି ଖାଇବାରେ ବସିଯାଇଛି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, କାହିଁକି ନା 11ଟା ହେଇଗଲାନି। ଏତେ ଲେଟ୍ ହେଇଗଲାନି। ମୋ ବୋଉ ମୋତେ ପାଟି କରିଥାଏ, ଏତେ ମୁଞ୍ଜା ତୁ କ'ଣ କରୁଥିଲୁ, ତୁ ଏତେ ମୁଞ୍ଜା ଖାଇନୁ, କ'ଣ କରିବା କୁହନ୍ତୁ। ଗାଁକୁ ତ ପଳେଇଥିଲି ସାଙ୍ଗସାଥୀଙ୍କ ସହିତ ଟିକେ ମଜାମସ୍ତି କରିତେ। ତ ସେଇ ଭିତରେ ପାଣି ଗରମ ଚାଲିଛି ମୋ ଗୁଡ଼ିଆ ରାଣୀର। ତ ସେ ଗାଧେଇବ, ତାର ଆଜି ଗାଧେଇବା ଦିନ। ତ ଭିଡ଼ିଓ ଦେଖି ସାରିବା ପରେ ଭିଡ଼ିଓରେ ବି ଯେଉଁଠି ଭୁଲ ଅଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।